ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ କି ଏସ୍ ଏସ୍ ଜି ରେଜଲ୍ଟ କେବେ ଆସିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଟାଇମ୍ ଦେଇଛି, ମାନେ ନଭେମ୍ବର 22ରୁ ଡିସେମ୍ବର 7 ତାରିଖ ଭିତରେ ଯେକୌଣସି ଦିନ ସିଏ ଡିକ୍ଲେୟାର କରିପାରେ। ତ ସିଏ ଲାଇଭ୍ ବି ଦେଇଦେଇଛି ତା ୱେବସାଇଟ୍ରେ, ତ କେତେବେଳେ ବି ବାହାରିପାରେ। ତ ସେ ଭିତରୁ ମାନେ କିଛି ମୁଁ ଆନାଲିସିସ୍ କରି କହୁଛି ଯେ ଦେଖନ୍ତୁ, ଆଗକୁ ସଣ୍ଡେ ଆସୁଛି, ତ ବେଶୀ ଚାନ୍ସ ଅଛି ସେଇ ସଣ୍ଡେ ଦିନ ସିଏ ପବ୍ଲିଶ କରିପାରେ ଫାଇନାଲ୍ ରେଜଲ୍ଟଟାକୁ। କାହିଁକିନା ଏସ୍ ଏସ୍ ସି ଯେତେ ଥର ବି ଜାରି କରିଛି, ତ ସେଇ ସଣ୍ଡେ ଦିନକୁ ଦେଖିକି ହିଁ ସିଏ ଜାରି କରିଛି। ତ ଆପଣମାନେ ନିଶ୍ଚିତ ଭାବନ୍ତୁ, ଯଦି ସଣ୍ଡେ ଦିନ ଆସିବ, ତାହେଲେ ତ ଆପଣଙ୍କ ପାଇଁ ବହୁତ ଭଲ କଥା। ଯଦି ବି ନ ଆସୁଛି, ତାହେଲେ 7 ତାରିଖ ଯାଏଁ ଅପେକ୍ଷା କରିବା, ସେଥିରେ କିଛି ୱାରି ହେବା ଦରକାର ନାହିଁ। ତ ବେଶୀ ଚାନ୍ସ ରହୁଛି, ସଣ୍ଡେ ଦିନ ଆସିବାର ଚାନ୍ସ ଅଛି। ତ ଯେଉଁମାନଙ୍କର ଏସ୍ ଏସ୍ ଜି ଡ଼ିର ଯେଉଁମାନେ ଫାଇନାଲ୍ ମେରିଟ୍ରେ ନାଁ ଆସିବ, ତ ସେମାନଙ୍କ ଖୁସି କହିଲେ ନ ସରେ। ଆଉ ଯେଉଁମାନଙ୍କର ନାଁ ଆସିବ ନାହିଁ, ତ ସେଇମାନେ ଆଉ ଥରେ ପ୍ରିପାରେସନ୍ କର। ନେକ୍ସଟ ଯେଉଁ ଏକ୍ଜାମ୍ ଆସୁଛି, ଭଲ କରି ତୁମେ ବି ଗୋଟେ ଗୋଟେ ସିଲେକ୍ସନ୍ ପାଇପାରିବ। ତ ଆଉ ରହିଲା ଯେଉଁମାନେ ଫାୟାରମ୍ୟାନ୍ରେ ଯେଉଁମାନେ ଭର୍ତ୍ତି ହେଇଥିଲେ, ଫାଇନାଲ୍ ମେରିଟ୍ରେ ଯେଉଁମାନଙ୍କର ନାଁ ଆସିଥିଲା, ତ ସେମାନଙ୍କର ବି ଜଏନିଂ ଆସିଯାଇଛି। ତ ସେମାନେ ବି ଆରାମସେ ଜଏନିଂ କରିପାରିବେ। ତ ଯେଉଁମାନଙ୍କର ବାସ୍ ଅପେକ୍ଷା ଅଛି ଯେ ଗୋଟେ ଗୋଟେ ବର୍ଦ୍ଦି ପିନ୍ଧିବାର, ବାସ୍ ତାଙ୍କ ସ୍ୱପ୍ନ ପୁରା ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ ଆଉ ଟିକେ ସପୋର୍ଟ କରନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣଙ୍କ ବିନା ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି ନାହିଁ। ତେଣୁ ଆପଣମାନେ ହିଁ ମୋତେ ଚାହିଁଲେ ଆଗକୁ ବଢ଼େଇ ପାରିବେ ଆଉ ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ଦେଇପାରିବି। ତ ରହୁଛି, ଜୟ ଜଗନ୍ନାଥ।